ସାର୍ ଆପଣ ପରିଚୟଟା? ମୋ ନାଁ ନିହାରଞ୍ଜନ ନନ୍ଦ, ସାଧାରଣ ସମ୍ପାଦକ ବିସିଏୟୁ। ସାର୍ ଏରୋନଟିକ୍ସ ଏମ୍ପ୍ଲୟିଜ୍ ୟୁନିଅନ। ଆପଣ ଆଜି ବହୁମୂଳ ଇଏରେ ଆପଣ ଆଜି ମାନେ ବିଜୟ ଲାଭ କରିଛନ୍ତି, ଆଉ ତା ଉପରେ ଆପଣ ସମାଜକୁ, ଆପଣଙ୍କ ମ୍ୟାନେଜମେଣ୍ଟକୁ, ଆପଣଙ୍କର ୟୁନିଅନକୁ, ଆପଣଙ୍କର ଏମ୍ପ୍ଲୟିଜ୍କୁ କ'ଣ କହିବା ପାଇଁ ଚାହିଁବେ? ଏତିକି କହିବି, ବିଜୁ ବାବୁ ଯେମିତି ଏଇଟାକୁ ତିଆରି କରିଥିଲେ ଯେ ଏଇଟା ସୁନା ବେଡ଼ା ନୁହେଁ, ସୁନାର ବେଡ଼ା ହେବ, ଆଉ କାଲିକି ଆମେ ଏଇଟା କରିକି ଦେଖେଇବୁ, ଆଉ ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବୁ। ଆପଣ କେତେ କଷ୍ଟ କରିଛନ୍ତି ଏହା ପାଇଁ? ଏହା ପାଇଁ ତ ବହୁତ କଷ୍ଟ ସହିତ ବଳିଦାନ ବି ପଡ଼ିଛି। ମୁଁ ସାଙ୍ଗରେ ଛିଡ଼ା ହେଇଥାଏ ମୋ ସଭାପତିକୁ ଆରମ୍ଭ କରି ପୂର୍ବତନ ସାଧାରଣ ସମ୍ପାଦକ, ମୋର ଚାରି ଚାରିଟା ଭାଇ ପାକିସ୍ତାନ ଚାଇନା ବର୍ଡ଼ରରେ ବସିଛନ୍ତି। ବଳି ମାନେ କ'ଣ ବୁଝିବା ଆଜ୍ଞା? ବଳି ମାନେ କ'ଣ ବୁଝିବା? ବଳିଦାନ ମାନେ, ବଳିଦାନ ମାନେ ବିନା ଦୋଷରେ ଆମମାନଙ୍କୁ ସଜା ଯେଉଁ ମିଳିଛି ସେଇଟାକୁ ବଳିଦାନ କହିବି ଆଉ କ'ଣ କହିବି। ସଜା ମାନେ କେମିତି ସଜା ଆପଣ ପାଇଥିଲେ ଆଜ୍ଞା? ଏଠି ଯିଏ କାମ କରେ ଏଠି ସେ କେବେ ଭାବିକି ଆସେନି ମୋର ଟ୍ରାନ୍ସଫର୍ ହେବ, ଯଦି ଟ୍ରାନ୍ସଫର୍ ହୋଇଥାନ୍ତା ସେ ରୁମ୍ରେ କି ଅଲଗା ଚାକିରି କରିଥାନ୍ତା। ଆଚ୍ଛା, ଏଇଭଳିଆ PSU ଚାକିରି କରି ବୋର୍ଡ଼ରକୁ ପଠା ହେଉଛି, ଯେଉଁଠିକି ଏମାନଙ୍କ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଉପରେ କୌଣସି ଏକ୍ସପିରିଏନ୍ସ ନଥାଏ, ଏଇଟାକୁ ବଳିଦାନ କହିବିନି ଆଉ କ'ଣ କହିବି। ତାହେଲେ ଆପଣ ଆଗାମୀ ଦାବି କ'ଣ ରହିବ ମ୍ୟାନେଜମେଣ୍ଟ ପ୍ରତି? ପ୍ରଥମତଃ ମୋ ଦାବି ହେଉଛି ମୋର ଯେଉଁ ସଭାପତି ଆଉ ମୋ ଭାଇମାନଙ୍କୁ ଯେଉଁ ଆକ୍ରୋଶମୂଳକ ଭାବେ ଟ୍ରାନ୍ସଫର୍ କରାହେଇଛି ତାଙ୍କୁ ପ୍ରଥମେ ଏଠିକି ଆଣନ୍ତୁ, ଆଉ ଦ୍ୱିତୀୟ ମୋର ଭାଇମାନେ ଆଜି ଯେଉଁ ଭୟର ବାତାବରଣରେ ବଞ୍ଚୁଥିଲେ ସେ ଭୟର ବାତାବରଣକୁ ବନ୍ଦ କରାଯାଉ, ତୃତୀୟ କାଲିଠାରୁ ଶ୍ରମିକମାନେ ନିଜ ଆତ୍ମସମ୍ମାନ ସହିତ କାମ କରନ୍ତୁ। ଆଉ କିଛି କହିବା ପାଇଁ ଚାହିଁବେ? ଆଉ କିଛି ନାହିଁ, ଥ୍ୟାଙ୍କ ୟୁ।